ନମସ୍କାର ଗୁଡ଼୍ ଇଭିନିଂ ଏଭ୍ରିୱାନ୍ ମୁଁ ଆର୍ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ତ ଚାଲନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା ତେବେ ମାଡ଼ି ଆସୁଛି ବାତ୍ୟା ମାଣ୍ଡସ୍ ତାମିଲନାଡ଼ୁ ଓ ଆନ୍ଧ୍ର ଉପକୂଳରେ ପ୍ରବଳ ବର୍ଷା ବାତ୍ୟାର ରୂପ ନେବ ତେବେ ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ହୋଇ ତାମିଲନାଡ଼ୁ ଓ ଆନ୍ଧ୍ର ଉପକୂଳରେ ପ୍ରବଳ ବର୍ଷା ହେବାରେ ଲାଗିଅଛି ଗୁରୁବାର ଦିନ ଏହା ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବ ବୋଲି ଭାରତୀୟ ପାଣିପାଗ ବିଭାଗର ଆଇଏମ୍ଡି ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆଗାମୀ ତିନି ଦିନ ଭିତରେ ଆନ୍ଧ୍ର ଉପକୂଳର କେତେକାଂଶ ତାମିଲନାଡ଼ୁ ଓ ପୁଡ଼ୁଚେରୀରୁ ମଧ୍ୟମରୁ ଅତି ପ୍ରବଳ ବର୍ଷା ଛେଚିବ ଗୁରୁବାର ରାତିରୁ ଲଘୁଚାପଟି ଅଧିକ ଘନୀଭୂତ ହେବ ଏବଂ ଏହା କ୍ରମେ ବାତ୍ୟାର ରୂପ ନେଇପାରେ ବୋଲି ଜଣାପଡ଼ିଅଛି ପରବର୍ତ୍ତୀ ଖବର ଖୁସି ଖବର ଭୁବନେଶ୍ୱରରେ କମିଲା ପେଟ୍ରୋଲ ଏବଂ ଡିଜେଲର ଦର তবে আজি কমিছে পেট্রোল এবং ডিজেল দাম ভুবনে আজি পেট্রোল দর লিটর পিছা শহে তিন টাকা চারি পয়সা হয়ে ডিজেল দাম প্রতিরিটর পিছা চৌরানব্বই টঙ্কা একষট্টি পয়সা আছে সেইপরে দেশের প্রমুখ শহরের পেট্রোল ও ডিজেল দরের কিছুটা পরিবর্তন আছে দিল্লো পেট্রোল লিটর পিছা ছিয়ানব্বই টঙ্কা বাহতর পয়সা ও ডিজেল দর অনানব্বই টঙ্কা বাষট্টি পয়সা আছে মুম্বাই পেট্রোল লিটর পিছা শহে ছাড়া একত্রিশ পয়সা হয়েজেল লিটর পিছা দর চৌরান ଟଙ୍କା ସତେଇଶ ପଇସା ରହିଅଛି ସେହିପରି କୋଲକାତାରେ ପେଟ୍ରୋଲର ଦର ଶହେ ଛଅ ଟଙ୍କା ତିନି ପଇସା ହୋଇଥିବା ବେଳେ ଡିଜେଲର ଦର ବୟାନବେ ଟଙ୍କା ଛଅସ୍ତରି ପଇସା ରହିଅଛି ଚେନ୍ନାଇରେ ପେଟ୍ରୋଲର ଦର ଶହେ ଦୁଇ ଟଙ୍କା ଚଉସ୍ତରି ପଇସା ହୋଇଥିବା ବେଳେ ଡିଜେଲର ଦାମ୍ ଚଉରାନବେ ଟଙ୍କା ତେତିଶ ପଇସା ରହିଅଛି ପେଟ୍ରୋଲ ଏବଂ ଡିଜେଲର ଦାମ୍ ଆପଣ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ଜାଣିପାରିବେ ଇଣ୍ଡିଆନ୍ ଓଏଲ୍ର ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏବଂ ନିଜ ସହରର କଡ଼୍ ଲେଖି ନଅ ଦୁଇ ଦୁଇ ଚାରି ନଅ ନଅ ଦୁଇ ଦୁଇ ଚାରି ନଅ ନମ୍ବରକୁ ପଠାଇବାକୁ

পরবর্তী খবর বাত্যা মাণস তানাড়ে স্কুল কলেজ সবু ছুটি তে মা আসুচি বাত্যা দক্ষিণবঙ্গোপসাগরের সৃষ্টি হয়েছে গভীর অবপাতটি ঘনীভূত হয়ে বাত্যার রূপ নিয়ে সারি এই বাত্যার নাম হচ্ছে মাণস বর্তমান বাত্যাটি দক্ষিণ পূর্ব তামিলনাড় চেই দক্ষিণ পূর্ব ছশো কোড়ি কিলোমিটর দূরের কেন্দ্রিত রইছি তামিলনাড় শহ তেইশটি জেলাপ্রেম হাই আলর্ট জারি করাছি প্রভাবিত অঞ্চলের দুইটি এন ডিআরএফ টিম কু মুয়নাইছি ବାତ୍ୟା ପାଇଁ ଥି ଥି ଥିରୁଭୁର ଏବଂ ତାଞ୍ଜଭୁର ଜିଲ୍ଲାର ସ୍କୁଲ କଲେଜ ଗୁଡ଼ିକ ଛୁଟି କରାଯାଇଅଛି ଭାରତୀୟ ପାଣିପାଗ ବିଭାଗ ଟୁଇଟ୍ ଅନୁଯାୟୀ ଦକ୍ଷିଣ ପଶ୍ଚିମ ଏବଂ ତତ୍ସଂଲଗ୍ନ ପଶ୍ଚିମ ପୂର୍ବ ବଙ୍ଗୋପସାଗର ଉପରେ ଅବପାତଟି ତ୍ରିବ ହୋଇ ସାମୁଦ୍ରିକ ବାତ୍ୟା ମାଣ୍ଡସରେ ପରିଣତ ହୋଇଅଛି ତେଣୁ ତାମିଲନାଡ଼ୁ ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଅଞ୍ଚଳ ପ୍ରତି ବାତ୍ୟା ସତର୍କ ଜାରି କରାଯାଇଅଛି ବାତ୍ୟା ପ୍ରଭାବରେ ଥିରୁଭାଲୁରୁ ଚେନ୍ନାଇ ସେଙ୍ଗଲପାଟୁ କାଞ୍ଚିପୁରମ୍ ଭିଲୁପୁରମ୍ ପରମ ବାଲୁରୁ ଏବଂ ପୁମୁକୁ ଟାର ପ୍ରବଳ ବର୍ଷା ହେବାର ସମ୍ଭାବନା ସେହିପରି ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆଗାମୀ ତିନି ଦିନ ଭିତରେ ଆନ୍ଧ୍ରପ୍ରଦେଶ ଦକ୍ଷିଣ ଉପକୂଳର କେତେକାଂଶ ତାମିଲନାଡ଼ୁ ଓ ପଡ଼ୁଚେରୀରେ ମଧ୍ୟମରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି ପରବର୍ତ୍ତୀ ଖବର ଆଇଆର୍ସିଟିସ ଜବରଦସ୍ତ ଟୁର୍ ପ୍ୟାକେଜ୍ ବ୍ୟାଙ୍କକ୍ ଏବଂ ପଟାୟା ପରିଦର୍ଶନ କରିବାର ସୁବିଧା ତେବେ ଆଇଆର୍ସି ଟି ସି ଟୁର୍ ପ୍ୟାକେଜ୍ ଯଦି ଆପଣ ମଧ୍ୟ ନୂଆ ବର୍ଷରେ ଯାତ୍ରା କରିବାକୁ ଯୋଜନା କରୁଛନ୍ତି ତେବେ ଆପଣଙ୍କୁ ଏହି ଖବର ଉପରେ ଧ୍ୟାନ ଦିଅନ୍ତୁ ରେଳ ବିଭାଗ ଆପଣଙ୍କୁ ଏକ ଚମତ୍କାର ଭ୍ରମଣ ପ୍ୟାକେଜ୍ ଆଣିଅଛି ଏହି ସ୍ୱତନ୍ତ୍ର ପ୍ୟାକେଜ୍ର ଆପଣ ବହୁତ କମ୍ ଟଙ୍କା ପାଇଁ ବିଦେଶ ଯାତ୍ରା କରିପାରିବେ ବାସ୍ତବରେ ନୂତନ ବର୍ଷର ବିଶେଷ ଉତ୍ସବରେ ଆଇଆର୍ସି ଟି ସି ପାଞ୍ଚ ରାତି ଛଅ ଦିନର ଏକ ବଡ଼ ପ୍ୟାକେଜ୍ ଆଣିଅଛି ଏହି ପ୍ୟାକେଜ୍ରେ ଆପଣ ନୂଆବର୍ଷରୁ ଥାଇଲାଣ୍ଡ ପରିଦର୍ଶନ କରିପାରିବେ ଆଇଆର୍ସି ଟି ସି ଥାଇଲାଣ୍ଡ ସ୍ପ୍ରିଙ୍ଗ୍ ଫେଷ୍ଟିଭାଲ୍ ଟୁର୍ ନାମକ ଏକ ଟୁର୍ ପ୍ରଦାନ କରୁଅଛି ଏହି ଯାତ୍ରା ଏକୋଇଶ ଜାନୁଆରୀରୁ ଛବିଶ ଜାନୁଆରୀ ପର୍ଯ୍ୟନ୍ତ ଆରମ୍ଭ ହେବ ଏହା ଅଧୀନରେ ଯାତ୍ରୀମାନଙ୍କୁ କୋଲକାତା ଠାରୁ ଥାଇଲାଣ୍ଡ ଯାତ୍ରା କରିବାକୁ ପ୍ରସ୍ତୁତ କରାଯିବ ଅର୍ଥାତ୍ ଏହି ଯାତ୍ରା କୋଲକାତା ଠାରୁ ଆରମ୍ଭ ହେବ পরবর্তী খবর ভারতীয় দলকা বড় ঝটক্কা তৃতীয় দিনিকিয়ার বাদ পড়ে তিন জন খেলা তেমন বাংলা বিপক্ষে দিনিকিয়া শৃঙ্খলা হার পরে এবার ভারতীয় ক্রিকেট দলক বড় ঝটকা আহত সমস্যা কারণ দলর অধিনায়ক রোহিত শর্মা দ্বিতীয় বোলর দীপক চহর এবং কুলদীপ সিং তৃতীয় দিনিকিয়ার বাদ পত এবং বাংলাদেশের তিন ম্যাচ বিশিষ্ট দিনিকিয়া সিরিজ রিতীয় মুকাবিলা বুধবার দিন খেলা যাই তবে ম্যাচে তিন খেলা আহত হয়ে

ପରବର୍ତ୍ତୀ ଖବର ଜି ଟ୍ୱେଣ୍ଟି ଅଧ୍ୟକ୍ଷତା ପାଇଁ ଦେଶବାସୀଠାରୁ ପରାମର୍ଶ ଲଢ଼ିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାଣନ୍ତୁ କ'ଣ ରହିଛି କାରଣ ତେବେ ବିଶ୍ୱର ଆଗଧାଡ଼ିର ଅର୍ଥନୀତି ଦେଶଗୁଡ଼ିକ ସଂଗଠନ ହେଉଛି ଜି ଟ୍ୱେଣ୍ଟି ବର୍ତ୍ତମାନ ଏହି ସମ୍ମାନଜନିକ ଜି ଟ୍ୱେଣ୍ଟି ଗୋଷ୍ଠୀର ଅଧ୍ୟକ୍ଷତା ପଦ ଭାରତର ପାଖରେ ରହିଅଛି ଏହି ଅବସରରେ ବିଶ୍ୱକୁ ଭାରତର ଶକ୍ତି ଦେଖାଇବା ଏକ ସୁବର୍ଣ୍ଣ ମୁହୂର୍ତ୍ତ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଅଛନ୍ତି ଏହାରି ମଧ୍ୟରେ ଦେଶର ସମସ୍ତ ଦଳର ବରିଷ୍ଠ ନେତାମାନଙ୍କୁ ନେଇ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଅଛି ଯେଉଁଠି ଜି ଟ୍ୱେଣ୍ଟି କାର୍ଯ୍ୟକ୍ରମ ପାଇଁ ସମସ୍ତ ସହାୟତା ଲଢ଼ିଥିଲେ ପ୍ରଧାନମନ୍ତ୍ରୀ ମୋଦି ଏବେ ଭାରତରେ ଜି ଟ୍ୱେଣ୍ଟି ଅଧ୍ୟକ୍ଷତାକୁ ଜନସାଧାରଣଙ୍କ ସହିତ ଯୋଡ଼ିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କଠାରୁ ପରାମର୍ଶ ଆମନ୍ତ୍ରଣ କରିଅଛନ୍ତି ନିକଟରେ ଜି ଟ୍ୱେଣ୍ଟି ୱେବ୍ସାଇଟ୍ ଲଗ ଏବଂ ଥିମ୍ ଉନ୍ମୋଚନ ସମୟରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଭାରତ ଓ ଜି ଟ୍ୱେଣ୍ଟି ରାଷ୍ଟ୍ରପତି ଅଧ୍ୟକ୍ଷପଦ ବିଶ୍ୱର ସଙ୍କଟ ଏବଂ ବିଶୃଙ୍ଖଳା ସମୟରେ ଆସିଅଛି ପରବର୍ତ୍ତୀ ଖବର ପ୍ରଦୂଷଣ ବଳୟରେ ଦିଲ୍ଲୀ ଖରାପ ସ୍ଥିତିରେ ବାୟୁର ଗୁଣବତ୍ତା ବଢ଼ିଲା ଚିନ୍ତା ତେବେ କିଛି ଦିନର ଆଶ୍ୱସ୍ତି ପରେ ଦିଲ୍ଲୀର ପୁଣି ମୁଣ୍ଡ ଟେକିଛି ବାୟୁ ପ୍ରଦୂଷଣ ସମସ୍ୟା ଗତ ଛଅ ଦିନ ହେବ ଦିଲ୍ଲୀର ବାୟୁ ଗୁଣବତ୍ତା ବେଶ୍ ଖରାପ ସ୍ଥିତିରେ ରହିଅଛି ସେହିପରି ଆଗାମୀ ତିନି ଦିନ ପର୍ଯ୍ୟନ୍ତ ସମାନ ସ୍ଥିତି ରହିବା ସମ୍ଭାବନାଟି ରହିଅଛି ବୁଧବାର ଏକିବାହି ତିନିଶହ ଛପନ ରହିଅଛି ଡିସେମ୍ବର ନଅ ପରେ କିଛି ଦିନ ଏଠାକାର ସ୍ଥିତି ଆହୁରି ବିଗିଡ଼ିଯିବ ବୋଲି ଆଶଙ୍କା ପ୍ରକାଶ ପାଇଅଛି ବୁଧବାର ଅଧିକ ପ୍ରଦୂଷିତ ଇଲାକା ଭିତରେ ରହିଛି ଆର୍କେ

ପରବର୍ତ୍ତୀ ଖବର ମେନୋପରୀ ଲୋକସଭାର ଉପନିର୍ବାଚନ ସମାଜବାଦୀ ପାର୍ଟି ଡିମ୍ପଲ ଯାଦବଙ୍କୁ ବାସ୍ତରି ପରସେଣ୍ଟ ଭୋଟ তবে মনোপুরী লোকসভা উপনিচন এপর্যন্ত ভোট গণতি অনুযায়ী সমাজবাদী পার্টি ডিম্পল যাদবরী পরসে ভোট মিছি উত্তরপ্রদেশের মেনপুরী লোকসভা নির্বাচন গত অড়াই দশন্ধি ধরে সমাজবাদী পার্টি দবদবা রয়েছে সমাজবাদী পার্টির প্রার্থী মানে গোটি পর গোটি নির্বাচন বিজয়ী হয়ে সিটি পূর্বর সমাজবাদী পার্টির সভাপতি থাক মুম সিং এঠার নির্বাচনটি জিতি অলাম সিং মৃত্যু পরে বর্তমান তাঁর বহু তথা মুখ্যমন্ত্রী ଅଖିଳେଶ ଯାଦବଙ୍କ ପତ୍ନୀ ଡିମ୍ପଲ ଯାଦବ ଏଠାରୁ ପ୍ରାର୍ଥୀ ହୋଇଛନ୍ତି ତେବେ ଜାଣନ୍ତୁ କାହାକୁ କେତେ ଭୋଟ ମିଳିଅଛି ପରବର୍ତ୍ତୀ ଖବର ପନ୍ଦର ଦିନ ପର୍ଯ୍ୟନ୍ତ ବନ୍ଦ ହେବ ଅଣାଶିଟି ଅଙ୍ଗନବାଡି କେନ୍ଦ୍ର ଏବେ ନାଉଗାଁ ବ୍ଲକରେ ଶହେ ଉଣେଇଶ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟରୁ ଅଣାଅଶୀଟି କେନ୍ଦ୍ର ପନ୍ଦର ଦିନରୁ ଉର୍ଦ୍ଧ୍ୱ ହେବ ବନ୍ଦ ରହି ପଡ଼ିଅଛି ଓଡ଼ିଶା ଅଙ୍ଗନବାଡ଼ି ସଂଘର ଆହ୍ୱାନ କ୍ରମେ ଏହିସବୁ କେନ୍ଦ୍ରର କର୍ମୀ ଓ ସହାୟକମାନେ ଆଠ ଦଫା ଦାବି ନେଇ ବିଧାନସଭା ନିକଟରେ ପ୍ରତିବାଦ କରୁଅଛନ୍ତି ସେମାନଙ୍କ ଦାବି ମଧ୍ୟରେ ଛଅ ବହିଷ୍କୃତ ଅଙ୍ଗନବାଡ଼ି କର୍ମୀ ପୁନଃ ନିଯୁକ୍ତି ଅଙ୍ଗନବାଡ଼ି କର୍ମୀ ଏବଂ ସହାୟକ ଦରମା ବୃଦ୍ଧି ସେମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ ଖାଲି ଥିବା ସମସ୍ତ ସୁପରଭାଇଜର ପଦବୀ ଗୁଡ଼ିକ ପୂରଣ ଆଦି ଅନ୍ତର୍ଭୁକ୍ତ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କେନ୍ଦ୍ର ଖୋଲା ହେବ ନାହିଁ ବୋଲି ଓଡ଼ିଶା ଅଙ୍ଗନବାଡ଼ି ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଅଛି ଏଥିଯୋଗୁଁ ପ୍ରତି ଗ୍ରାମରେ ଗର୍ଭବତୀ ପ୍ରସ୍ତୁତି ଜିରୋରୁ ତିନି ବର୍ଷ ପର୍ଯ୍ୟନ୍ତ ଶିଶୁ ପ୍ରାକ୍ ବିଦ୍ୟାଳୟ ପ୍ରଭାବିତ ହୋଇଅଛି ଗର୍ଭବତୀ ପ୍ରସ୍ତୁତି ମା ଓ ସେମାନଙ୍କର ଶିଶୁ ଛତୁଆ ଅଣ୍ଡା ପାଇପାରୁ ନ ଥିବା ବେଳେ ପ୍ରାକ୍ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଏକ ପ୍ରକାରର ଠପ୍ ହୋଇଯାଇଅଛି ବର୍ତ୍ତମାନ ରହିଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ଗର୍ଭବତୀ ପ୍ରସ୍ତୁତି ଓ ଶିଶୁଙ୍କୁ କିପରି ସୁଷମ ଖାଦ୍ୟ ଦିଆଯିବ ସେ ନେଇ ପ୍ରୟାସ ଜାରି ରହିଛି ବୋଲି ସିଡିପି ଓ ବା ବସନ୍ତି ମୟନା କହିଅଛନ୍ତି ଶିଡ଼ିପିଙ୍କ କାର୍ଯ୍ୟାଳୟ ପକ୍ଷରୁ ସ୍ୱୟଂସହାୟିକା ଗୋଷ୍ଠୀ ଓ ନିଜସ୍ୱ ଉଦ୍ୟମରେ ଖାଦ୍ୟ ବଣ୍ଟନ କରାଯାଉଛି ବୋଲି ସେ କହିଅଛନ୍ତି ପରବର୍ତ୍ତୀ ଖବର ନିର୍ଦ୍ଧମ କାଚିବ ବର୍ଷା ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାର ମାଲକାନଗିରି କୋରାପୁଟ ରାୟଗଡ଼ା ନବରଙ୍ଗପୁର କଳାହାଣ୍ଡି କନ୍ଧମାଳ ଗଞ୍ଜାମ ଓ ଗଜପତି ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ନିର୍ଦ୍ଧମ ବର୍ଷା ହେବ ଦଶ ତାରିଖ ଦିନ ଏହିସବୁ ଅଞ୍ଚଳର ବର୍ଷା ଆହୁରି ବଢ଼ିଯିବ କେନ୍ଦ୍ର ପକ୍ଷରୁ ଏନେଇ କୁହାଯାଇଅଛି ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆଗାମୀ ତିନି ଦିନ ଯାଏଁ ରାତ୍ରି ତାପମାତ୍ରା ବିଶେଷ ପରିବର୍ତ୍ତନ ହେବ ନାହିଁ ଏହାର ପରବର୍ତ୍ତୀ ଦୁଇ ଦିନ ମଧ୍ୟରେ ସମ୍ଭାବ୍ୟ ବାତ୍ୟା ଯୋଗ ଯୋଗୁଁ ରାତ୍ରି ତାପମାତ୍ରା ଦୁଇ ଡିଗ୍ରୀ ବୃଦ୍ଧି ପାଇବ ବର୍ତ୍ତମାନ ସକ୍ରିୟ ଥିବା ସଦୃଶ ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟର ଉଷ୍ମ ଜଳୀୟ ବାଷ୍ପୂର୍ଣ୍ଣ ବାୟୁର ପ୍ରଭାବ ବୃଦ୍ଧି ହେବାରେ ଲାଗିଅଛି ଏଥିପାଇଁ ଧୀରେ ଧୀରେ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ବୃଦ୍ଧି ହେବ ବୋଲି କେନ୍ଦ୍ର କହିଅଛି ବିଭାଗ କହିଅଛି ଯେ ସୋମବାର ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଅଛି ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ ଆପଣଙ୍କୁ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର୍ କରିଦେବେ ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ରେ ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି ବନ୍ଦେ ମହାତରମ୍ ଟେକ୍ କେୟାର ବାବାଇ